2 ଟଙ୍କାରେ 1 କେଜି ବାଇଗଣ ଚିନ୍ତାରେ ବାଇଗଣ ଚାଷୀ ଆବଶ୍ୟକୀୟ ବଜାର ଓ ଶୀତଳ ଭଣ୍ଡାର ନଥିବାରୁ ବାଇଗଣର ଅଭାବୀ ବିକ୍ରି ଶାଗ ମାଛ ଦରରେ ବିକ୍ରି ହେଉଛି ବାଇଗଣ କମ୍ ଖର୍ଚ୍ଚରେ ଅଧିକ ଲାଭ ଆଶା ରଖି ହେକ୍ଟର ହେକ୍ଟର ଜମିରେ ବାଇଗଣ ଚାଷ କରିଥିବା ଚାଷୀ ହୋଇଗଲେଣି ସର୍ବଶାନ୍ତ ଅଭାବୀ ବିକ୍ରି ଲାଗି ବ୍ରହ୍ମଗିରି ଚାଷୀମାନେ 1 କେଜି ବାଇଗଣକୁ 2 ଟଙ୍କାରେ ବିକ୍ରି କରୁଛନ୍ତି ଶୀତଳ ଭଣ୍ଡାର ନଥିବାରୁ ପ୍ରତିବର୍ଷ କ୍ଷତି ସହୁଛନ୍ତି ବ୍ରହ୍ମଗିରି ଚାଷୀ କ୍ଷେତ ହିଡ଼ମୁଣ୍ଡରେ ଗଦା ଗଦା ହୋଇ ପଡ଼ି ରହିଛି ବାଇଗଣ ଚାଷ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ଦୂରର କଥା ତୋଳିବା ମଜୁରୀ ମଧ୍ୟ ଉଠୁନି ଶୀତଳ ଭଣ୍ଡାର ନାହିଁ ଚାଷୀ ହେଉଛି ହନ୍ତସନ୍ତ ବାଇଗଣ କରିଥିଲେ 40 ଡିସିମିଲ୍ ବାଇଗଣ କରିଥିଲେ ସେ 40 ଡିସିମିଲ୍ରେ ମିନିମମ୍ 40,000 ଭଳିଆ ପାଖାପାଖି ଖର୍ଚ୍ଚ କରିଦେଇଛି କିନ୍ତୁ 4 ଟଙ୍କା ବି ମିଳୁନି କାହିଁକି ନା ଯେଉଁ ଅଭାବୀ ବିକ୍ରି ଚାଲିଛି ଏଇନି 2 ଟଙ୍କା ନଖା କିଲୋ ପିଛା ତେଣୁ ତୋଳିବାକୁ ବି ଭୟ ଲାଗୁଛି ମେଡ଼ିସିନ୍ ଗୋଟେ ଡ୍ରମ୍ ପକାଇଲେ ଆସକୁ 180 ଟଙ୍କା ପଡ଼ୁଛି 40 ଡିସିମିଲ୍ ଜାଗାରେ 3 ଡ୍ରମ୍ ମିନିମମ୍ ମେଡ଼ିସିନ୍ ପଡ଼ିବ 3 ଦିନ ପରେ ପୁଣି 3 ଡ୍ରମ୍ ପଡ଼ିବ ନହେଲେ ବି ବାଇଗଣର ଅବସ୍ଥା ବି ଭଲ ରହିବନି ତେଣୁ ବାଧ୍ୟ ହେଇକି ଆମେ ନିରୁତ୍ସାହ ହେଇକିରି ଛାଡ଼ି ଦେଇଛୁ ଯାହା ହେବ ହେବ କିନ୍ତୁ ତ ସରକାର ଆମର ଓଡ଼ିଶା ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ଚାଷୀଙ୍କ ପାଇଁ ଏହା କରୁଛୁ ତାହା କରୁଛୁ ଦେଖିଲା ଆସକୁ ଆମ ପାଇଁ କିଛି ନାହିଁ ଆଖି ଯେଉଁଆଡ଼େ ବୁଲାଇବେ ସିଆଡ଼େ ସବୁଜିମାରେ ପରିପୂର୍ଣ୍ଣ ଏକର ଏକର ଜମିରେ କଞ୍ଚା ପନିପରିବା ଚାଷ କରି ସର୍ବଶାନ୍ତ ହୋଇପଡ଼ିଛନ୍ତି ବ୍ରହ୍ମଗିରିର ଚାଷୀ ସରକାରୀ ତଥ୍ୟ କହୁଛି ବ୍ରହ୍ମଗିରି ବ୍ଲକରେ ମୋଟ 400 ହେକ୍ଟର ଜମିରେ କଞ୍ଚା ପନିପରିବା ଚାଷ କରିଥାନ୍ତି ବ୍ରହ୍ମଗିରି ବ୍ଲକର ଚାଷୀ ବ୍ରହ୍ମଗିରିରୁ ଉତ୍ପାଦିତ ହେଉଥିବା କଞ୍ଚା ପନିପରିବା ବ୍ରହ୍ମଗିରି ବଜାର ସହ ଆଖପାଖ ବଜାରର ଚାହିଦାକୁ ପୂରଣ କରିବା ସହ ପୁରୀ ସହରର ଲକ୍ଷ୍ମୀ ବଜାରରେ ଆବଶ୍ୟକତା ଅନୁଯାୟୀ ପୂରଣ କରିଥାଏ ବ୍ରହ୍ମଗିରିର ପନିପରିବା ପ୍ରତିବର୍ଷ ଚାଷ ସମୟରେ ପ୍ରାକୃତିକ ଦୁର୍ବିପାକ ଓ ରୋଗପୋକ ଚାଷୀଙ୍କ ଅର୍ଥକାରୀ ଫସଲ ନଷ୍ଟ କରିପକାଏ ତାରି ଭିତରେ ଚାଷୀମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସାର ଓ କୀଟନାଶକ ଔଷଧ ପ୍ରୟୋଗ କରିବା ସହ ମୁଣ୍ଡଝାଳ ତୁଣ୍ଡରେ ମାରି ଅର୍ଥକାରୀ କଞ୍ଚା ପନିପରିବା ଚାଷ କରିଥିବା ବ୍ରହ୍ମଗିରିର ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି ପଇସା ଆଣିଛୁ ଲୋନ୍ କରିକି ପଇସା ଆଣିଛୁ କାଉ ବାଇଗଣ କିଲୋ 2 ଟଙ୍କା ବିକୁଛୁ ଲଙ୍କା କରିଛୁ ଭେଣ୍ଡି କରିଛୁ ବାଇଗଣ ଆଉ କାକୁଡ଼ି ଖର୍ଚ୍ଚ ତ ଔଷଧ ଡ୍ରମ୍ଟାକୁ 300 ଟଙ୍କା ମଜୁରୀ 400 ଟଙ୍କା ଆଉ ବାଇଗଣ କିଲୋ ଆମେ ବିକୁଛୁ 2 ଟଙ୍କା ଆଉ ବାଇଗଣ ତ ନେଇକିରି ଗଲୁ ଗୋଟେ ଗାଡ଼ି ବସେଇଛୁ 150 ଟଙ୍କା ଘିନିକି ଆଇଲୁ ପୁରୀ ଗାଁରୁ କ'ଣ ଆମେ ଆଉ କ'ଣ ଖାଇବୁ କେମିତି ବଞ୍ଚିବୁ କେମିତି ପାରବାର ହୀନସ୍ଥା ପୋକଡ଼ା ପୁଣି ଔଷଧ ବି ଭଲ ପଡ଼ୁନି କିଛି ଲାଭ ନାହିଁ ଲାଭ ଆମେ କ'ଣ ପାଇଲୁ ଆମେ ମୂଳ ଜମା ତ ପାଉନି ଆମେ ଲାଭ କ'ଣ ପାଇବୁ ଗ୍ରୀଷ୍ମର ଡହ ଡହ ଖରାରେ ବାଇଗଣ ଅମଳ ପାଇଁ ଲାଗି ପଡ଼ିଛି ଚାଷୀ ପାଗ ଅନୁକୂଳ ରହିଥିବାରୁ ଚଳିତ ବର୍ଷ ଭଲ ବାଇଗଣ ଅମଳ ମଧ୍ୟ ହେଉଛି କିନ୍ତୁ ଆବଶ୍ୟକୀୟ ବଜାର ଓ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ବାଇଗଣ ଅଭାବୀ ବିକ୍ରିର ଶିକାର ହେଉଛି ବ୍ରହ୍ମଗିରି ଉପଖଣ୍ଡ ସିରିଆପୁର ଲମ୍ବିତର ସନ୍ଧ୍ୟାତର ଆଦି ଅଞ୍ଚଳର ଚାଷୀ କ୍ୱିଣ୍ଟାଲ ପିଛା 200 ଓ କିଲୋ ପିଛା 2 ଟଙ୍କାରେ ବାଇଗଣ ବିକ୍ରି କରୁଛନ୍ତି ନଦୀପଠା ହୁଡ଼ାରେ ଗଦା ଗଦା ବାଇଗଣ 25 ସଢ଼ି ନଷ୍ଟ ହେବାରେ ଲାଗିଛି ଚଳିତ ବର୍ଷ ଭଲ ବାଇଗଣ ଅମଳ କରି 2 ପଇସା ଭଲ ରୋଜଗାର ପାଇଁ ଲକ୍ଷ୍ୟ ରଖିଥିବା ଚାଷୀ ଏବେ ବାଇଗଣ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛି ଲାଭ ଭାବିଥିଲି 1.5 ଲକ୍ଷ ଭଳିଆ ହେବ ଭଳିଆ ଯେ ଦେଖିଲା ବେଳକୁ ମୂଳ ଉଠୁନି ରାଗରେ ଚିନ୍ତାରେ ବୋଇଛି ଆଉ 2 ଟଙ୍କା ଲେଖାରେ ବିକ୍ରି ହେଉଛି ବାଇଗଣ କିଲୋ ଆଉ ଆପଣଙ୍କର ତ କିଛି ସଂସ୍ଥା ନାହିଁ ବୋଲି ସେଠି ଆମେ ଠିଆ ହେଇକି ରହିଲୁ ଆଉ କ'ଣ କରିବୁ ଆଉ ସେ ରାଗରେ ତୋଳୁନୁ କି ସବୁ ବିଲରେ ପାଚି ଯାଉଛି ହେବ ବାଇଗଣ ସବୁ ପୋକ ହେଇଯାଉଛନ୍ତି ତାପରେ ଗଛ ସବୁ ତ ଇଏ ହେଇଗଲାଣି ସବୁ ପାଚିଗଲାଣି ଆଉ ସରକାର ତ କିଛି ସାହାଯ୍ୟ କରୁନାହାନ୍ତି ଆଉ ବାଇଗଣ 2 ପାଦ ଆମେ କରିବାକୁ ବାଇଗଣ ଚାଷ ଟିକେ ଇନକମ୍ ଭଲ ଥିଲା ହେଇଥାନ୍ତା ବୋଲିକି ଆଶା କରୁଥିଲୁ କିନ୍ତୁ ବାଇଗଣ ଚାଷର ଯାହା ଅବସ୍ଥା ଏନାଗେ ବାଇଗଣ ତୋଳିବାକୁ ବି ମଜୁରି ଉଠୁନି 2 ଟଙ୍କା ନଖା ବଜାରରେ ବିକ୍ରି ହେଉଛି 2 ଟଙ୍କାରେ ବାଇଗଣ ତୋଳିବୁ କ'ଣ ବଜାରକୁ ନେବୁ କ'ଣ ବାଇଗଣ ଷଣ୍ଡ ଖାଉଛନ୍ତି ବଜାରରେ ତୋଳା ହେଇଯାଉଛି ବିଲରେ ପଡ଼ା ହେଉଛି କ'ଣ ସରକାର ତ ଯାହା ବୁଝିବେ ଯେଉଁ ଋଣ ଆଣିଥିଲୁ ଡ୍ରମ୍ ଔଷଧ ପକାଇବାକୁ 380 ଟଙ୍କା ଲସ୍ ମୂଳ ତ ଉଠିବନି ଟୋଟାଲି 15,000 ମୂଳ ସହ ଆସିବନି ଆଉ ମଜୁରୀ ଖଟିବା ତ ଯାହା ଦୂରର କଥା ମୂଳ ତ ଆସିବନି ଆଉ 2 ଟଙ୍କା ଲେଖା ବାଇଗଣ କିଲୋ ହେଲେ କ'ଣଟା ଆମେ କରିବୁ ବାଇଗଣ ତ ବଜାରକୁ ଯିବନି ଶୀତଳ ଭଣ୍ଡାର ଯଦି ଥାଆନ୍ତା ଆମର ଏଠୁ ଷ୍ଟକ୍ ନେଇକି କେଉଁଠି ତୋଳିକି ଷ୍ଟକ୍ କରିଦିଅନ୍ତୁ 4 ଦିନ ପରେ ବିକ୍ରି ହୁଅନ୍ତା ସେତକ ବି ନାହିଁ ସରକାର ତରଫରୁ ଆଉ କ'ଣ କରାଯିବ
ଏକର ଏକର ଚାଷ ଜମିରେ ବାଇଗଣ ପଚି ସଢ଼ିବାରେ ଲାଗିଛି। ସଠିକ୍ ସଂରକ୍ଷଣ ନଥିବାରୁ କମ୍ ମୂଲ୍ୟରେ ବାଇଗଣ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ମଞ୍ଜି ସାର କୀଟନାଶକରେ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ବାଇଗଣ ମୂଲ୍ୟ 2 ଟଙ୍କା ଥିବାରୁ କ୍ଷତି ସହିବାକୁ ପଡ଼ୁଛି, ଅଭିଯୋଗ ଆଣିଛନ୍ତି ଚାଷୀ। କମ୍ ଖର୍ଚ୍ଚରେ ଅଧିକ ଲାଭ ଆଶା ରଖିଥିଲେ ବାଇଗଣ ଚାଷୀ, ଭଲ ଫସଲ ହେଲା ବଜାରରେ, କିନ୍ତୁ ଅଭାବ ବିକ୍ରି ପାଇଁ ବ୍ରହ୍ମଗିରିରେ ବାଇଗଣ କିଲୋ ପିଛା 2 ଟଙ୍କାରେ ବେପାରୀଙ୍କ ହାତକୁ ଟେକି ଦେଉଛନ୍ତି ବାଇଗଣ ଚାଷୀ। ଅପେକ୍ଷା କେବେ ପଡ଼ୁଛି ସରକାରଙ୍କ ନଜର, କେବେ ବ୍ରହ୍ମଗିରିରେ ଶୀତ ଭଣ୍ଡାର ପାଇଁ ପ୍ରସ୍ତାବ ଆଗତ କରୁଛନ୍ତି ରାଜ୍ୟ ସରକାର। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।